ଆଜ୍ଞା ଆମେ ସେଇଠି ଦେଖିଦେବା ହାର୍ନା ଦୋକାନଟା ଯଦି ସେଇଠି ମିଳିଯିବ ତ ଆମେ ଆଉ ଆଣିବା କରି ଆଣିବାନି ନ ମିଳିବ ତାହେଲେ ଆମେ ଅନଲାଇନରେ ଅନଲାଇନରେ ମିଳିବନି ଏଗୁଡ଼ା। ତାହେଲେ ଆମେ ଛିନାକୁ କହିବା ଗୋଟେ ମୋ ପାଇଁ ଗୋଟେ ଆଣିଦେବ। କ'ଣ ଦରକାର ତତେ? ନଳୀ କାହାକୁ ପଚାରିବୁ? କାହାକୁ? ଏଇଟା ତୋର ନୁହଁ, ଏଇଟା ହଉଛି ଜେଜେଙ୍କର। ଏଇଟା ଜେଜେଙ୍କର। ଏଇଟା କ'ଣ କହନ୍ତି ଏଇଟାକୁ? ନଗି। କାହାକୁ ପଚାରିବା? ଏଠି ମିଳିବନି। ଏଠି ଅନେଇକି କହ। ଏଇଟା ତିଆରି କରିପାରିବାନି ଆମେ। କ'ଣ ପଚାରିବା? ଆଉ କ'ଣ ଉପାୟ ଅଛି? ଏପଟ ଅନେଇକ ଆଉ କ'ଣ କ'ଣ ଉପାୟ ଅଛି?